ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ 4 ପଞ୍ଚାୟତ ଗ୍ରାମବାସୀ, ଖନ୍ତସନ୍ତ ଅଞ୍ଚଳବାସୀ। ଏମିତି ଏକ ପଞ୍ଚାୟତ ହେଉଛି ଚିର୍ମା। ଏଠାରେ ପ୍ରାୟ 5000 ରୁ ଉର୍ଦ୍ଧ ଲୋକ ବସବାସ କରୁଛନ୍ତି। ଏହି ଗାଁରେ 1974 ମସିହାରେ ଏକ ସରକାରୀ ଆୟୁଷ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା। ସେତେବେଳେ ଜଣେ ଡାକ୍ତର ଆଉ କିଛି କର୍ମଚାରୀଙ୍କୁ ଏଠାରେ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ପ୍ରାୟ 16 ବର୍ଷ ହେଲା ନିଯୁକ୍ତି ପାଇଥିବା ଡାକ୍ତର ବଦଳି ହେବା ପରେ ଆଉ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନାହାନ୍ତି। ଜଣେ ମାତ୍ର ଆଟେଣ୍ଡାଣ୍ଟରେ କିଛି ଦିନ ଚାଲିଲା ସ୍ୱାସ୍ଥ୍ୟ ସେବା, ତାପରେ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ। ମେଡିକାଲ ଉପରେ ତ ବହୁତ ସମସ୍ୟା ଅଛି। ଆୟୁର୍ବେଦିକ ଡିସ୍ପେନ୍ସରିର କୌଣସି ମା ବାପା ନାହାନ୍ତି। ଜଣେ ଆୟୁର୍ବେଦିକ କବିରାଜ ଡକ୍ଟର ଥିଲେ, ସେ ଆଜିକି 16 ବର୍ଷ ହେଲାଣି ଏଠାରୁ ବଦଳି ମାନେ ରିଟାୟାରମେଣ୍ଟ ହେଇକିରି ପଳେଇଲେ। ତା ବଦଳରେ ଆଜି ପର୍ଯ୍ୟନ୍ତ ଅନେକ ଥର କହିଲୁଣୁ, ବାରମ୍ବାର କହିଲୁ, କିନ୍ତୁ କିଏ କର୍ଣ୍ଣପାତ ଦେଉନାହାନ୍ତି। ଉଚ୍ଚପଦସ୍ଥ ଅଧିକାରୀ ଓ ଉପ ଅଧିକାରୀମାନଙ୍କୁ ଆମେ ଲେଖି ଲେଖି ଆଜ୍ଞା ବହୁତ ଥର ଆମେ ଅଭିଯୋଗ କରୁଛୁ, ସରକାରଙ୍କୁ ମଧ୍ୟ ଜଣେଇଛୁ, MPML ସବୁ ଯାକ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ତଥାପି ବୋଲେ କେହି ମଧ୍ୟ କର୍ଣ୍ଣପାତ ଦେଲେ ନାହିଁ। ଏବେ ସେ ଅବସ୍ଥା ଆଜ୍ଞା ଭୋଗୁଛୁ ଆମେ। ଏବେ ଗଲେ ଆମେ କଷାମୁଣ୍ଡା 25 କିଲୋମିଟର, ନବରଙ୍ଗପୁର ଗଲେ 25 କିଲୋମିଟର ସ୍ୱାସ୍ଥ୍ୟ ସେବା ପାଇଁ ଆମେ ଧାଉଁଛୁ। କେବଳ ଚିର୍ମା ଗ୍ରାମରେ ନୁହେଁ, କୋଷାଗୁମୁଡ଼ା ବ୍ଲକର ବାଲିଙ୍ଗା ପଞ୍ଚାୟତ ସଦର ମହକୁମାରେ ମଧ୍ୟ ଏଭଳି ସମସ୍ୟା ରହିଛି। ଏଠାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଖୋଲାଯାଇଛି, କିନ୍ତୁ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀ ସଠିକ୍ ଭାବରେ ଏଠାକୁ ଆସୁନାହାନ୍ତି। ନିର୍ବାଚନ ସମୟରେ ମାଳମାଳ ନେତା ଗାଁକୁ ଆସନ୍ତି, ମାଳମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଆଉ କାହାର ଦେଖା ମିଳେ ନାହିଁ ବୋଲି କହିଛନ୍ତି ସେଠାକାର ଅଞ୍ଚଳବାସୀ। ସବସେଣ୍ଟରମାନଙ୍କରେ ଯାହାକି ବିଲ୍ଡିଂର ମରାମତି କାର୍ଯ୍ୟ ନିହାତି ଭାବରେ ଦରକାର, କେଉଁଠି ତ ଇଲେକ୍ଟ୍ରିଫିକେସନ୍ ନାହିଁ, କେଉଁଠି ଛାତରୁ ପାଣି ଗଳୁଛି, ଏଇଭଳିଆ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଏଇ କୋଷାମୁଣ୍ଡା ବ୍ଲକରେ ଚାଲିଛି। ବାଲିଙ୍ଗାରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଉ ସେଠି କର୍ମଚାରୀ ସିନା ଦିଆଯାଇଛି, କିନ୍ତୁ କର୍ମଚାରୀ କେବେ ମଧ୍ୟ ସେଠି ଉପସ୍ଥିତ ରହୁନାହାନ୍ତି। ବେଳେବେଳେ କେବେ କେମିତି ମାସକୁ ଥରେ ଦୁଇ ଥର ଯାଉଛନ୍ତି, ଆଉ ସ୍ୱାସ୍ଥ୍ୟ ଅବସ୍ଥା ସେ ଅଞ୍ଚଳର ଲୋକଙ୍କର ବହୁତ ଖରାପ। ସେମାନେ କୋଡ଼ିଙ୍ଗା କିମ୍ବା ସେପଟେ ଡାବୁଗାଁ ଯାଇକି ନିଜର ସ୍ୱାସ୍ଥ୍ୟ କଥା ଦେଖୁଛନ୍ତି। କେବେ ରାଜ୍ୟ ସରକାର ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବା ଉପରେ ଦୃଷ୍ଟି ଦେବେ? କେବେ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇବେ, ନା ସେହିପରି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ, ତାହା ଉପରେ ନଜର। ନବରଙ୍ଗପୁର ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।